ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ତ ଆଗରୁ ଦେଖିଥିବେ, କଲରା ଚାଷ ତ ଅନେକ ଲୋକ କରନ୍ତି, କିନ୍ତୁ ଏଭଳି କଲରା ଚାଷ ଆମର ଜଣେ ଭାଇ କରିଛନ୍ତି। ଚାଲନ୍ତୁ ପଚାରିକି ବୁଝିବା ଯେ କିଭଳି ଭାବରେ ଏତେ ଉନ୍ନତମାନର କଲରା ଯାହାଫଳରେ କି ଚାଷ କରିଛନ୍ତି। ଭାଇ, ଆପଣଙ୍କ ପରିଚୟଟା ଦିଅନ୍ତୁ। ମୋ ନାଁ ଜୟନ୍ତ କୁମାର ଦଳାଇ, ଘର ବାରଉଡ଼ିଆ, ବ୍ଲକ ସାଲେପୁର। ଭାଇ, ଆପଣ ଏଇ ଯେଉଁ କଲରାଟା ଲଗେଇଛନ୍ତି, ମୁଁ ତ ଦେଖୁଛି ମାନେ ପ୍ରଚୁର ପରିମାଣରେ ଫଳଟା ଆସିଛି ଆପଣଙ୍କର। ଇଏ ଯେଉଁ କଲରାଟା କାହା ପରାମର୍ଶରେ ଆପଣ ଲଗେଇଛନ୍ତି ନା ନିଜ ପରାମର୍ଶରେ ଲଗେଇଛନ୍ତି? ନାଇଁ, ଏଇଟା ମୁଁ ପ୍ରଥମେ ଆମର ଯେଉଁ ସିର୍ମା ସିଡ୍ ସାନ ବାବୁ, ତାଙ୍କରି ପରାମର୍ଶରେ ପ୍ରଥମେ ଲଗେଇଥିଲି। ତାପରେ ସେବେଠୁ ତ 7 ବର୍ଷ ହେଲା ଚାଲିଛି ଆଉ। ଇଏ କଲରା ଆପଣଙ୍କର ମାନେ ଲାଭବାନ ହୁଏ। ତାପରେ ଇଏ କେତେ ଦିନର କଲରା ହେଲାଣି ଏ ଗଛ? ଆଜ୍ଞା, ଗଛ ହେଲା ଇଏ ବର୍ତ୍ତମାନ 2 ମାସର ଗଛ ହେଲା। 2 ମାସର ଗଛ। 2 ମାସରେ ଆପଣ କେତେ ଅମଳ, ମାନେ କେତେ ଗୁଣ୍ଠୁ ଲଗେଇଛନ୍ତି ଆପଣ? ଏଇଟା 10 ଗୁଣ୍ଠୁ। 10 ଗୁଣ୍ଠୁ। ମାନେ ଆପଣଙ୍କର 2 ମାସରେ 10 ଗୁଣ୍ଠୁ ଲଗେଇଛନ୍ତି। ମାନେ ଦୁଇ ଆର କ'ଣ କେମିତି କ'ଣ ପ୍ରଣାଳୀ, ମାନେ ଯତ୍ନ କେମିତି କ'ଣ ନେଇଛନ୍ତି? ଆର ମେନ୍ ଜିନିଷ ହେଲା କଲରା ହେଲା ଗୁଣ୍ଡି ପୋକ। ଗୁଣ୍ଡି ପୋକ, ପତ୍ର ମୋଚା, ଏଇ ଜିନିଷ ଦୁଇଟା ଜିନିଷ ଜଗିଲେ କଲରା ଆପଣ ସକ୍ସେସ୍। ଆପଣ ସେ ଯେଉଁ ଗୁଣ୍ଡି ପୋକ ପାଇଁ କି ବିଷ କ'ଣ ତାଙ୍କୁ ପ୍ରୟୋଗ ବହୁତ କରୁଛନ୍ତି? ପ୍ରକାର ମେଡ଼ିସିନ ବଦଳା ହେଉଛି, ଅଲ୍ଟରନେଟ୍ ଚାଲିଛି, ଗୋଟେ ମେଡ଼ିସିନ ଚାଲୁନି ନା। ହୁଁ ହୁଁ ଆପଣ ଯେଉଁ କଲରାର ଯେଉଁ ପୋକ ପାଇଁ ବିଷ କିମ୍ବା ଏ ଫଳ ପାଇଁ ଏ ଯେଉଁ ଆଣୁଛନ୍ତି ବିଭିନ୍ନ ପ୍ରକାର ଔଷଧ, ମାନେ ପରାମର୍ଶ ନେଇକି ମାନେ କୃଷି ବୈଜ୍ଞାନିକ ବୈଜ୍ଞାନିକ ପରାମର୍ଶ ନେଉଛନ୍ତି ନା ନିଜେ ନିଜେ? ନାଇଁ, ନିଜେ ନିଜେ। ମୁଁ ଏ ସାନ ପାଖରେ, ସାନଙ୍କ ପରାମର୍ଶରେ ଚାଲିଥିଲା, ସେଇଠୁ ତ ଚାଲିଛି ଆଉ। ଯାହାକି ଆପଣ 5-7 ବର୍ଷ ହେଲା କଲେଣି, ମାନେ ଆପଣଙ୍କର ଗୋଟେ ନିହାତି ଏକ୍ସପିରିଏନ୍ସ ହେଇଗଲାଣି। ହଁ। ବର୍ତ୍ତମାନ ଆପଣ କେତେ ଅମଳ କରୁଛନ୍ତି? ଆଜ୍ଞା, ଗୋଟେ ଛେକରେ 2 କୁଇଣ୍ଟାଲ, 2.5 କୁଇଣ୍ଟାଲ ପର୍ଯ୍ୟନ୍ତ ଆଇଛି। ଆଉ ଇଏ ଆର ବଜାରର ରେଟ୍ କ'ଣ ରହିଛି? ବଜାର ବର୍ତ୍ତମାନ 40 ଟଙ୍କା ଅଛି। ଆଗକୁ କ'ଣ ହେଉଛି କହିହେବନି। ଆପଣ ଆକୁ କେତେ ଟଙ୍କା ପର୍ଯ୍ୟନ୍ତ ବିକିବେ? ସମ୍ପୂର୍ଣ୍ଣ ଅମଳ ସରିବା ପର୍ଯ୍ୟନ୍ତ କେତେ ଆଶା ରଖିଛନ୍ତି? ଆଶା ଲକ୍ଷେ ଉପରେ ବୋଲି ଆଶା ରଖିଛି, କ'ଣ ହେଉଛି। ଆଉ ଖର୍ଚ୍ଚ ଆପଣ କରିଛନ୍ତି? ଖର୍ଚ୍ଚ 40,000 ଉପରେ ଯାଇଥିବ। ତାପରେ ଅଛି ଆଗକୁ ଖର୍ଚ୍ଚ, ପୁଣି ମେଡ଼ିସିନ ଚାଲିଯିବ, ସାର ଦିଆହେବ, ମଜୁରୀ ଅଛି। ଏ ତୋଳା ପାଇଁ ମଜୁରୀ, ଘାସ ବଛା ପାଇଁ ମଜୁରୀ। ନାଇଁ, ଆପଣ ତ ସମ୍ପୂର୍ଣ୍ଣ ଭାବରେ ସଫାସୁତୁରା ରଖିଛନ୍ତି ଯାହାଫଳରେ କି ଆପଣଙ୍କ ବଗିଚାଟାକୁ। କିନ୍ତୁ ଦେଖନ୍ତୁ ଭାଇମାନେ, ଏଭଳି ଜଣେ ଆମର ଭାଇ ଚାଷୀ, ଯିଏକି କଲରା ଚାଷ କରିକି କିଭଳି ଭାବରେ ଲାଭବାନ ହେବା ପାଇଁ ଆଶା ରଖିଛନ୍ତି। ଆପଣ ବି ଯଦି କଲରା ଚାଷ କରିବାକୁ ଚାହୁଁଛନ୍ତି, ତାହେଲେ ଭାଇଙ୍କ ସହିତ ଯୋଗାଯୋଗ ନିଶ୍ଚିନ୍ତ କରନ୍ତୁ ଥରେ। ଧନ୍ୟବାଦ।